ତେଣୁ ବୈଶ୍ୟ ହେଇନି। ବୈଶ୍ୟ ହେଲା ପରେ ଦେଖିବା ଟ୍ରିକ୍ସ ପ୍ରୟୋଗ କରିବା କେଉଁ ଉପାୟରେ ଆମର ବେପାରଟା ଭଲ ହେବ। ଆଉ ଆମ ବେପାରରେ ପ୍ରତିବନ୍ଧକ କିଏ ସୃଷ୍ଟି କରୁଛି? ନା ପ୍ରତିବନ୍ଧକ ସୃଷ୍ଟି କରୁଛି ସମସ୍ତ ଇନ୍ଦ୍ରିୟଗଣ। ଇନ୍ଦ୍ରିୟଗଣକୁ ପରିଚାଳିତ କରୁଛି କିଏ? ନା ମନ। ତେଣୁ ଏ ମନ ଇନ୍ଦ୍ରିୟଗଣକୁ ଯେତେବେଳେ ନିବୃତ୍ତି କରିବେ ବା ଶାସନ କରିବେ, ତାଙ୍କୁ ଆୟତ କରିବେ, ତାହେଲେ ଆପଣ କ୍ଷତ୍ରିୟ ହେଲେ। କ୍ଷତ୍ରିୟ ହେଲା ପରେ ଆପଣ କ'ଣ ହେବେ? ନା ଯେତେବେଳେ ଏମାନଙ୍କୁ ଆପଣ ବଧ କରିଦେଲେ ବା ନିଧନ କରିଦେଲେ ବା ତାଙ୍କୁ ଆୟତ କରିଦେଲେ, କଣ୍ଟ୍ରୋଲ କରିଦେଲେ, ସେତେବେଳେ କ'ଣ ହେଲା? ନା ଆପଣ ଆତ୍ମଜ୍ଞାନର ଅଧିକାରୀ ହେଲେ। ଆପଣଙ୍କୁ ଆଉ କେହି ପ୍ରତିବନ୍ଧକ ସୃଷ୍ଟି କରିବାରେ ନାହିଁ। ଆପଣ ଜୀବନର ଲକ୍ଷ୍ୟ ଭଗବତ ଦର୍ଶନ, ଭଗବତ ଉପଲବ୍ଧି। ଆପଣ ସେତେବେଳେ କ'ଣ ହେଲେ? ନା ବ୍ରାହ୍ମଣ ହେଲେ।